ବନ୍ଦେ ଲୋକ ତିଳକଂ ସତ୍ୟତ ବାର୍ତ୍ତା ବିଭୂଷଣଂ ଅମର କୃତୁଶ୍ଚରଣଂ ପ୍ରବୃଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ଜାଗ ଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତିଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯାହା ହଉ, ଆଜିର ଏଇ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହେଉଥିବା ଏ ପବିତ୍ର ନାମ ସଂକୀର୍ତ୍ତନ ଓ ସତ୍ସଙ୍ଗ, ଯାହାକି ସତ୍ସଙ୍ଗ କେନ୍ଦ୍ର ଛେଣ୍ଡ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି, ଆଜି 599ତମ ଦିବସରେ ଆଜି ଆମେ ମାନେ ଉପସ୍ଥିତ ହେଇଛେ। ତେବେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି, ଏ ମହାନ ଉଦ୍ୟମ ସତ୍ସଙ୍ଗ କେନ୍ଦ୍ର ଛେଣ୍ଡ ଆନୁକୂଲ୍ୟରେ ଅନଲାଇନ ମାଧ୍ୟମରେ ଏ ମହାନ ଉଦ୍ୟମ ବିଶ୍ୱପିତାଙ୍କ ଇଚ୍ଛାରେ ଆହୁରି ଆହୁରି ଇଷ୍ଟମୁଖର ହୋଇ ଏମିତି ବର୍ଦ୍ଧିତ ହୋଇ ଚାଲିଥାଉ, ଏ ପ୍ରାର୍ଥନା ରଖି ଆମେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନବା। ତେବେ ଆଜି ପରିଚାଳନାରେ ଥିବା ଜଣେ ଆମର ପ୍ରକୃତ ଭକ୍ତ, ଜଣେ ବିଶିଷ୍ଟ ବ୍ୟକ୍ତି, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଣ୍ଡା ଭାଇ, ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କର ଅଧୁର୍ଯ୍ୟ ଦେବତା, ତାଙ୍କୁ ମୋର ଆନ୍ତରିକ ଜୟଗୁରୁ। ଉପସ୍ଥିତ ରୀତିକ ଦେବତା ମଣ୍ଡଳୀ, ପୂତ ପବିତ୍ର ପାଞ୍ଜାଧାରୀ କର୍ମୀ ଭାଇମାନେ, ଗୁରୁ ଭାଇମାନେ, ମା ମାନେ, ଛୋଟ ଛୋଟ ପିଲାମାନେ, ମୋର ସମସ୍ତଙ୍କୁ ଆଜି ଜୟଗୁରୁ। ଏବଂ ବିଶେଷ ଭାବରେ ଯିଏ ଆମର ଅର୍ଗାନାଇଜର, ଯାହାଙ୍କ କଥା ଆଉ ଟିକେ ଆଗରୁ କୈଳାସ ଭାଇ କହୁଥିଲେ, ଶ୍ରୀଯୁକ୍ତ ପୁରୁଷୋତ୍ତମ ଭାଇ, ତାଙ୍କୁ ମଧ୍ୟ ମୋର ଆନ୍ତରିକ ଜୟଗୁରୁ। ତେବେ ଆମେ କାର୍ଯ୍ୟକ୍ରମ ଟିକେ ଆଗକୁ ନବା। ତେବେ ଆଜିର ବିଷୟବସ୍ତୁ ଅଛି ସଦୀକ୍ଷା, ସତ୍ସଙ୍ଗ ଓ ତାର ପ୍ରଭାବ। ଏ ବିଷୟରେ ମୁଁ ଯାହା ଆଲୋଚନା କରିବି, ମୁଁ ଯାହା ଦେଖିଛି କେବଳ ସେଇ କଥା ଆଲୋଚନା କରିବି। ମୁଁ ଯୋଉଟା ଦେଖିଛି, ବୁଝିଛି, ଯାହାଙ୍କ ଠାରୁ ଶୁଣିଛି, ସେଇ କଥାକୁ କେବଳ ଆଲୋଚନା କରିବି। ତେବେ ଗୋଟିଏ କଥା ମୂଳରୁ କହିବି, ଆମର ପରିଚାଳନାରେ କୈଳାସ ଭାଇନା ଆମର କହୁଥିଲେ ଯେ ପୁରୁଷୋତ୍ତମ ଭାଇଙ୍କ କଥା କହୁଥିଲେ, କେତେ କଷ୍ଟ କରି ସେମାନେ ଏଇ କାର୍ଯ୍ୟକ୍ରମଟିକି ଆଜି ଆଗକୁ ଆଗକୁ ନଉଛନ୍ତି, କେତେ ଅନେକ ଅନେକ କଷ୍ଟ କରି ଏଇ କାର୍ଯ୍ୟକ୍ରମକୁ ଆଜି 599ତମ ଦିବସରେ ଆଜି ଆଣିକି ପହଞ୍ଚେଇଛନ୍ତି। ତେବେ ଗୋଟିଏ କଥା କହିବି, ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର କଥା ଅଛି। ସୁନ୍ଦର କଥା ଏଇ ଗୋଟିଏ କଥା, ଦିନେ ଶ୍ରୀ ଶ୍ରୀ ଠାକୁର ଜଣକୁ କହିଲେ, କହିଲେ ଜାଣିଛୁ, ଯୋଉ ଜାଗାରେ ପ୍ରଶଂସା କରିବାଟା ନିହାତି ଦରକାର ପଡୁଛି, ପ୍ରଶଂସା କରିବାକୁ ପଡିବ, ନ କଲେ ଅସୁବିଧା ରହିବ। ଅସୁବିଧା ବୋଲେ କଣ ନା ଗୋଟେ ଦୋଷ ଆମ ଉପରେ ଲାଗିଯିବ, ଯାହାକୁ ସେବା ଦୋଷ ବୋଲି କୁହାଯାଏ। ସେବା ଦୋଷ, ସେବା ଭିତରେ ଗୋଟେ ଦୋଷ ଲାଗିଯାଏ। ସେଇ ଠାକୁର କହୁଥିଲେ, ଯଦି ପ୍ରଶଂସା ତୁମେ ଯୋଉଟାକୁ କରିବା କଥା ଯଦି ତୁମେ ନ କରୁଛ, ତୁମେ ଜାଣିବ ଯେ ସେବା ଦୋଷରେ ତୁମେ ଦୋଷୀ ହେଇକି ରହିଯିବ। ତେବେ କଥାଟି ମୋର କହିବାର କାରଣ କଣ, ଠାକୁର ଗୋଟେ ସୁନ୍ଦର କଥା କହୁଥିଲେ, କହିଲେ ଘରେ ଦେଖିବ, ଧରନ୍ତୁ ସ୍ତ୍ରୀ, ଧରନ୍ତୁ ଗୋଟେ ବଢିଆ ଆଜି ରୋଷେଇ କରିଛନ୍ତି, ଆପଣ ଖାଇଲେ, ଖାଇକିରି କଣ ହେଲା ନା ଆପଣଙ୍କୁ ଖୁବ ଭଲ ଲାଗିଲା, କିନ୍ତୁ ଆପଣ ମନରେ ଭାବିଲେ, କହିଲେ ମୁଁ ଯଦି ୟାଙ୍କୁ ପ୍ରଶଂସା କରିଦେବି କଣ ହବ ନା ଇଏ ଏକଦମ ମନମଟିଆ ହେଇଯିବେ, ଇଏ ଏକଦମ ମନମଟିଆ ହେଇଯିବେ, ଇଏ ଆଉ ମାନିବେନି, ଇଏ ଏକଦମ ବହୁ ଉର୍ଦ୍ଧ୍ୱକୁ ଚାଲିଯିବେ, ତେଣୁ ମୁଁ କାହିଁକି ତାଙ୍କୁ ପ୍ରଶଂସା କରିବି, ମୁଁ ପ୍ରଶଂସା କରିବିନି। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ଖାଇଲ ଭଲ ଲାଗିଲା, ସୁସ୍ୱାଦୁ ହେଇଛି, ତୁମେ ଯଦି ନ କହିଲ ତାହେଲେ ନିଶ୍ଚିତ ଭାବରେ ତୁମ ଉପରେ ଗୋଟେ ଦୋଷ ଲାଗିବ, ତା ହଉଛି ସେବା ଦୋଷ। ଏଇଟା ଆମେ ସମସ୍ତେ ଜାଣିବା ଦରକାର। ଠାକୁର କହୁଛନ୍ତି ସେ ଜାଗାରେ ତୁମେ ନିଶ୍ଚିତ ଭାବରେ ପ୍ରଶଂସା କରିବା ପାଇଁ ଯେମିତି ଅବହେଳା ନ କର, ନିଶ୍ଚିତ ଯେମିତି ପ୍ରଶଂସା କର। ଏଇଟା ଠାକୁରଙ୍କର କଥା। ଆମେ ସେଇ ଦୃଷ୍ଟିରୁ ଯାହା ଆମର କୈଳାସ ଭାଇନା କହିଲେ, ଆମର ପୁରୁଷୋତ୍ତମ ଭାଇଙ୍କୁ ମୁଁ ବାରମ୍ବାର ଏ କଥା କହେ, କେତେ କଷ୍ଟ କରିକି ଏମାନେ ଏ କାର୍ଯ୍ୟକ୍ରମକୁ ଛିଡ଼ା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା, ଏ ମହାନ ଏଇ ଭାବଧାରା ବା ଏଇ ମହାନ ଉଦ୍ୟମ ଆହୁରି ଆହୁରି ଯେମିତି ଆହୁରି ଇଷ୍ଟମଣ୍ଡିତ ହୋଇ ଆହୁରି ଯେମିତି ଚାଲୁ। ତେବେ ଆମେ ଆଲୋଚନା ଉପରକୁ ଯିବା, ସଦୀକ୍ଷା, ସତ୍ସଙ୍ଗ ଓ ତାର ପ୍ରଭାବ। ମୋର ମନେ ପଡୁଛି ଗୋଟିଏ ଦିନର କଥା, 1978 ମସିହା, 1978 ମସିହା, ଅନେକ ଲୋକ ସେତେବେଳେ ଦୀକ୍ଷା ବି ନେଇନଥିବେ। ମୋର ମନେ ପଡୁଛି ଆମର ଦେଓଘର ଆଶ୍ରମରେ ଯୋଉ ଉତ୍ସବ ହୁଏ, ଆମର ଯୋଉ ଦଶହରା ଉତ୍ସବ, ଏପ୍ରିଲ ଉତ୍ସବ, ଏଇ ଉତ୍ସବ ଆମର ସେତେବେଳେ ସର୍ବପ୍ରଥମ କରି ଆଶ୍ରମର ବାହାରେ, ଆଶ୍ରମ ବାହାରେ କେବେ ହୁଏନି, ସର୍ବପ୍ରଥମ ଆଶ୍ରମ ବାହାରେ ଆମର ଭୁବନେଶ୍ୱରରେ ସେଇ ଉତ୍ସବ ଅନୁଷ୍ଠିତ ହେଇଥିଲା 1978 ମସିହାରେ। ଶ୍ରୀ ଶ୍ରୀ ବଡଦା ଆସିଥିଲେ ଏବଂ କହିଲେ କହିଲେ ଏଭଳି ଉତ୍ସବ ଆମର ସତ୍ସଙ୍ଗ ଇତିହାସରେ ଆଗରୁ କେବେ ହେଇନଥିଲା କି ଭବିଷ୍ୟତରେ ମଧ୍ୟ କେବେ ଏମିତି ଉତ୍ସବ ହେଇପାରିବ। ଯାହା ବଡଦାଙ୍କ କଥା ଅକ୍ଷରେ ଅକ୍ଷରେ ସତ୍ୟ। ଏଭଳି ଉତ୍ସବ ଯେତେବେଳେ ସରକାର ପଚାରିଲେ, କହିଲେ ଆପଣଙ୍କର ପୋଲିସ କେତେ ଦରକାର? ଆମେ ସେତେବେଳେ କହିଥିଲୁ ଯେ ଆମର ପୋଲିସ କିଛି ଦରକାର ନାହିଁ, ଜଣେ ମଧ୍ୟ ପୋଲିସ ଦରକାର ନାହିଁ। ସରକାର କହିଲେ, କହିଲେ ଲକ୍ଷ ଲକ୍ଷ ଲୋକ ଜମା ହେବେ, ଆପଣଙ୍କର ପୋଲିସ ଦରକାର ନାହିଁ, ଗୋଟେ ହେଲେ ବି ପୋଲିସ ଦରକାର ନାହିଁ। ସତ୍ସଙ୍ଗ କହିଲା, କହିଲା ଆମର ଗୋଟିଏ ହେଲେ ବି ପୋଲିସ ଦରକାର ନାହିଁ, ଆପଣ ଚିନ୍ତା କରନ୍ତୁ। ତାପରେ ପୁଣି ଚାଉଳ, ଓଡିଶା ସରକାର ପଚାରିଲେ, କହିଲେ ଚାଉଳ ଯୋଉ ଏତେ ଆସିବ, ବର୍ତ୍ତମାନ ସ୍କାରସିଟିର ଅବସ୍ଥା, ଚାଉଳ ଆମେ ଏତେ ଦେଇପାରିବୁନି ଆପଣଙ୍କୁ, ଏବଂ ଆପଣ ଚାଉଳ କୋଉଠୁ ଆଣିବେ? ସତ୍ସଙ୍ଗ କହିଲା, କହିଲା ଆଜ୍ଞା ଆମେ ଆପଣଙ୍କର କୌଣସି ସାହାଯ୍ୟ ନବୁନି, ଆପଣ କେବଳ ଏଇ ଏକ୍ଜିବିସନ ଗ୍ରାଉଣ୍ଡଟା ଯୋଉଠି ପ୍ରଦର୍ଶନୀ ଭୁବନେଶ୍ୱରରେ ପଡେ, ବିରାଟ ପଡିଆ, ସେଇ ପଡିଆଟାକୁ ଆପଣ କେବଳ ଆମକୁ ଆଲଟ କରନ୍ତୁ, ଆମେ ସେଟାରୁ ଉତ୍ସବ କରିବୁ। ଓଡିଶା ସରକାର ଆନନ୍ଦରେ ସେଇଠିକି ପ୍ରଦାନ କରିଥିଲେ। ତେବେ ମୋର ଗୋଟେ ଦିନର ଘଟଣା, ସେଇ ଉତ୍ସବର ଗୋଟିଏ ଘଟଣା କହିକିରି ଆଜି ବକ୍ତବ୍ୟ ଉପରକୁ ଯିବା। ସଦୀକ୍ଷା, ସତ୍ସଙ୍ଗ ଓ ତାର ପ୍ରଭାବ, ଅର୍ଥାତ୍ ଆମେ ଯୋଉମାନେ ସଦୀକ୍ଷା ମାଧ୍ୟମରେ ସତ୍ସଙ୍ଗର ଆଶ୍ରୟ ଭିତରେ ବା ସତ୍ସଙ୍ଗର ଚତୁର୍ଦିଗ ବେଷ୍ଟିତ କରି ସତ୍ସଙ୍ଗ ଯୋଉ ଆଜି ଆଧ୍ୟାତ୍ମିକ ଜଗତ ଭିତରେ ଯୋଉ ବିରାଟ ଆନ୍ଦୋଳନ ସୃଷ୍ଟି କରି ଚାଲିଛି, ସେଇ ଆନ୍ଦୋଳନ ଭିତରେ ଆମେ ମାନେ ଯୋଉମାନେ ଅଛେ, ଆମ ଉପରେ ତାର କଣ ପ୍ରଭାବ ଆସୁଛି, କଣ ତାର ପ୍ରଭାବ ଆସୁଛି ଆମେ ଜାଣିବା ଦରକାର। ଏଗୁଡ଼ାକ ବିଜ୍ଞାନ ସମ୍ମତ ଜିନିଷ, ଆମେ ଏକୁ ଜାଣିବା ଦରକାର। ତେବେ ସେଦିନର ଗୋଟିଏ କଥା, 1978 ମସିହା ସେଦିନ ଉତ୍ସବ ପେଣ୍ଡାଲ ଉପରକୁ ଶ୍ରୀ ଶ୍ରୀ ବଡଦା ଆସୁଥାନ୍ତି। ଓଡିଶା ସରକାରଙ୍କର ଚିଫ ଗେଷ୍ଟ ହେଇକିରି ଶ୍ରୀ ଶ୍ରୀ ବଡଦା ଅବସ୍ଥାନ କରୁଥାନ୍ତି। ଉତ୍ସବ ଉପରକୁ ଆସିକିରି ପହଞ୍ଚିଗଲେ, ଗାଡିରୁ ଓହ୍ଲେଇଲେ, ଚାଲି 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 ଚାଲିକିରି ଉତ୍ସବ ପେଣ୍ଡାଲ ଉପରକୁ ଯାଉଛନ୍ତି। ସେତେବେଳେ ବୟସ ଆମର ବହୁତ କମ, ଦୀକ୍ଷା ନବା 7-8 ବର୍ଷ ପ୍ରାୟ ହେଇଯାଇଥାଏ ସେତେବେଳକୁ। ଶ୍ରୀ ଶ୍ରୀ ବଡଦା ଚାଲି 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 ଉତ୍ସବ ପେଣ୍ଡାଲ ଉପରକୁ ଆସୁଛନ୍ତି। ଅନେକ ଲୋକ ବସିଥାନ୍ତି, ଲକ୍ଷ ଲକ୍ଷ ଲୋକ, ଭାରତରୁ ଭାରତ ବାହାରୁ ମଧ୍ୟ ଲୋକ ଆସିଥାନ୍ତି। ତେବେ କଣ ହେଲା ନା, ଅନେକ ସାଧୁ ସନ୍ଥ ମାନେ ମଧ୍ୟ, ଅଲଗା ସାଧୁ ସନ୍ଥ ମାନେ ସେମାନେ ସବୁ ଆସି ସେ ଉତ୍ସବ ଉପରେ ବସିଥାନ୍ତି। ପ୍ରାୟ ଆମର ଯୋଉ ଜୋରନ୍ଦା ଗାଦି ଅଛି, ଅଲେଖ ବାବାଙ୍କର ଯୋଉ ଅଲେଖ ବାବା ମାନେ, ଅଲେଖ ନିରଞ୍ଜନ ଯୋଉମାନେ କହନ୍ତି, ସେଇ ଗାଦିର ପ୍ରାୟ ବରିଷ୍ଠ ବରିଷ୍ଠ ସାଧୁ ମାନେ, ପ୍ରାୟ 100 ଉପରେ ସାଧୁ ସେମାନେ ଆସି ସେମାନେ ଆଗରେ ବସିଥାନ୍ତି। ତାଙ୍କୁ ଆଗରେ ବସିଆ ହେଇଥାଏ। ଶ୍ରୀ ଶ୍ରୀ ବଡଦା ଚାଲି ଚାଲିକିରି ପଳେଇ ଆସୁଛନ୍ତି, ଏମିତି ଚାଲି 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 ଭକ୍ତଜନ ମଣ୍ଡିତ ହେଇକିରି ଆସୁଛନ୍ତି। ଯେତେବେଳେ ଆସିକିରି ବସି ପଡିଲେ ଉତ୍ସବ ପେଣ୍ଡାଲ ଉପରେ, ବସିକି ଠାକୁରଙ୍କୁ ପ୍ରଣାମ କରିକି ଯେତେବେଳେ ବସି ପଡିଲେ, ଇଏ କଣ ହେଇଛି ନା, ଗୋଟେ ବାବା ପ୍ରାୟ 90 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ବୟସ, ସେ ସାଧୁ ଏଇ ଜୋରନ୍ଦା ଗାଦିର ଅଲେଖ ବାବା ଯୋଉ କହନ୍ତି, ସେ ଜଣେ ସାଧୁ ଛିଡା ହେଇ ପଡିଲେ। ଏକଦମ ଛିଡା ହେଇ ପଡି ହାତ ଦିଟାକୁ ଉପରକୁ ଏକଦମ ଟେକି ଦେଇକିରି କହିଲେ, କହିଲେ ପିଲାଦିନରୁ ମୁଁ ଏଇ ପଥରେ ଅଛି, ପିଲାଦିନରୁ ମୁଁ ଚାଲିଛି, ଜପ ତପ ଧ୍ୟାନ ଧାରଣା ଏକୁ କରିକିରି ମୁଁ ଚାଲିଛି, ଏବଂ ମୋ ଜୀବନରେ ମୁଁ ଅନେକ କଥା ହାସଲ କରିଛି, ଅନେକ କଥା ହାସଲ କରିଛି, କିନ୍ତୁ ମୋର ସତେ ଲାଗେ କଣ ଗୋଟେ ଯେମିତି ଅଭାବ ମୋର ରହିଯାଉଛି। ମୋର ଏଇ ଯୋଉ ଲାଭ କରିଛି ଆଧ୍ୟାତ୍ମିକ ଜଗତ ଭିତରୁ କିଛି ନା କିଛି ଯେମିତି ମୋ ଭିତରେ ଅଭାବ ରହିଯାଉଛି, ଅଭାବ ରହିଯାଉଛି। ମୁଁ କାହିଁ ସେଇଭଳି ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି, ହୃଦୟ କେମିତି ଗୋଟେ ଅପୂରଣୀୟ ହେଇକିରି ରହିଯାଉଛି। ମନ ଭିତରେ ସବୁ ଅଛି, କିନ୍ତୁ କିଛି ନା କିଛି ଗୋଟେ ଆଉ ଗୋଟେ କଣ ମଧ୍ୟ ପାଇବାକୁ ଅଛି, ଏମିତି ଭାବ ଆସୁଛି। ମୁଁ ସତେ ଯେମିତି ପାଇପାରୁନି ସେଇଟାକୁ। ବୋଲେ ଦୀର୍ଘ ବର୍ଷ ଧରିକିରି ଏଇ କଥାଟାକୁ ମୁଁ ଚିନ୍ତା କରିକିରି ଚାଲିଛି, କିନ୍ତୁ ଏଇ ମହାବ୍ୟକ୍ତି କିଏ ସେ, ଇଏ ମହାନ ବ୍ୟକ୍ତି କିଏ ସେ, ୟାଙ୍କୁ ଦର୍ଶନ କଲା ମାତ୍ରକେ ମତେ ଲାଗୁଛି ମୁଁ ଯେମିତି ମୋର ସେଇ ଅପୂରଣ ଏଇ କଥାଟା ଯାହା ଆଜି ରହିଯାଇଛି ମୋ ଭିତରେ ପାଇବା ପାଇଁ, ମୁଁ ତାକୁ ଯେମିତି ଏଇ ବ୍ୟକ୍ତିଙ୍କୁ ଦେଖିଲା ପରେ ମୁଁ ଯେମିତି ସମସ୍ତ କିଛି ପାଇଯାଉଛି। ସେ ହାତ ଟେକିକିରି ଉପରକୁ କହିଲେ, କହିଲେ ମୁଁ ଯେମିତି ପରମାର୍ଥ ପାଇଗଲି ଆଜି, ପରମାର୍ଥ ଯାହାକୁ ଜୀବନର ଅଭାବ ରହିଯାଇଥିଲା, ଏତେ ଏତେ ସାଧନା ଭିତରେ ରହି ଯାହା ଅଭାବ ରହିଯାଇଥିଲା, ସେଇ ପରମାର୍ଥ ଯାହାକୁ ପାଇଲେ ମନ ଆଉ କିଛି ଚାହେଁ ନାହିଁ, ମନ ଆଉ କିଛି ଖୋଜେ ନାହିଁ। ଏଇ ବ୍ୟକ୍ତିଙ୍କୁ ଦେଖିକିରି ମୁଁ ପରମାର୍ଥ ଲାଭ କରି ଯାଉଛି। ତେବେ ବାସ୍ତବିକ ଆମେ ଆଜି ଆଲୋଚନା ଟିକେ ସେଇଆଡ଼ିକି ନେଇଯିବା। ଆଲୋଚନାଟି ହଉଛି କଣ ନା ପରମାର୍ଥ। ପରମାର୍ଥ କଣ ନା ଯାହା ପାଇଲେ ମଣିଷର ଆଉ କିଛି ମନର ହୃଦୟ ତନ୍ତ୍ରୀ ଯେତେବେଳେ କଣ କରେ ନା ପରମ ପିତାଙ୍କ ସହିତ ଏକତ୍ରିତ ହେଇଯାଏ ଗୋଟିଏ ଭାବରେ। ଯୋଉ ଭାବରେ ଧରନ୍ତୁ ଆମେ ଏଇଠି ବସିଛେ, ଆମେ ଏଇନା ପରମ ପିତାଙ୍କୁ ଧରନ୍ତୁ, ମାନେ ଅନ୍ତର ଭିତରେ ଏକଦମ ଗଭୀରତମ ପ୍ରଦେଶରେ ଆମେ ଦର୍ଶନ କରିଦବା। ଆପଣ ଦେଖିବେ ସେତେବେଳେ ଆସିବ ସବୁ କିଛି ପାଇଗଲି, ଆଉ କିଛି ଅଭାବ ମୋର ଯେମିତି ନାହିଁ। ସେଇ ଯୋଉ ଭାବ, ସେ କହିଲେ ପରମାର୍ଥ ମୁଁ ପାଇଗଲି। ଅବଶ୍ୟ ପରମାର୍ଥ ଭିତରେ ଆହୁରି ଅନେକ କଥା ଅଛି, ତେବେ ଆମେ ସିଆଡ଼ିକି ଯିବାନି। ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ସଦୀକ୍ଷା, ସତ୍ସଙ୍ଗ ଓ ତାର ପ୍ରଭାବ। ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଁ ତ ବାରମ୍ବାର କଥା କହିଛି, ଆଜି ଆଉ ଗୋଟିଏ କଥା କହିବି। ଡକ୍ଟର ରେବତୀ ମୋହନ ବିଶ୍ୱାସ 1973 ମସିହାରେ ଭୁବନେଶ୍ୱର ଆସିଥିଲା ବେଳେ ଆମ ଘରେ 6 ଦିନ ରହିକି ଯାଇଥିଲେ। ମୁଁ ତାଙ୍କଠାରୁ ଯୋଉ ଅନେକ କଥା ଟିପିକି ରଖିଥିଲି, ତାରି ଭିତରୁ ଗୋଟିଏ କଥା ଆପଣମାନଙ୍କୁ କହିବି। ଶ୍ରୀ ଶ୍ରୀ ଠାକୁରଙ୍କୁ ଦିନେ ଯେତେବେଳେ ପଚାରିଦେଲେ, କହିଲେ ଠାକୁର, ଏ ଯାହାକୁ ଆପଣ ଦେଖୁଛନ୍ତି ଖାଲି ସଦୀକ୍ଷା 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 କଥା କହୁଛନ୍ତି, ଆପଣ ଆଉ କିଛି ଅନ୍ୟ କଥା କହୁନାହାନ୍ତି। ସେଇଠି ଠାକୁର କହିଥିଲେ, ମୁଁ ଆଉ ଗୋଟେ ଟପିକ ସେଦିନ ଆଲୋଚନା କରିଥିଲି, ଆଜି ଆଉ ଗୋଟେ କଥା ଆଲୋଚନା କରୁଛି। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଡକ୍ଟର ରେବତୀ ମୋହନ ବିଶ୍ୱାସଙ୍କୁ କହିଥିଲେ, କହିଲେ ମନେ ରଖିବ, ଏଇ ଆଧା ଏଇ ଜଗତ ଭିତରେ ରହି ଏଇ ଯୋଉ ସଦୀକ୍ଷା, ଏ ସଦୀକ୍ଷା କଣ ନା ଏଇ ଜଗତ ଭିତରେ ରହି ତୁମେ ଯଦି ସମର୍ଥ ହେଇଗଲ ତୁମର ଏଇ ପିଣ୍ଡକୁ, ବା ଆମେ ଆଉ ଟିକେ ସରଳରେ କହିବା ତୁମର ଏଇ ଅସ୍ତିତ୍ୱକୁ, ତୁମେ ଯଦି ବିଶ୍ୱର ଅସ୍ତିତ୍ୱ, ଯେଉଁ ଜାଗାରୁ ବିଶ୍ୱର ବ୍ରହ୍ମାଣ୍ଡର ସମସ୍ତ କିଛି ଯେଉଁ ଜାଗାରୁ ଆସୁଛି, ଯେଉଁ ଜାଗାରୁ ଆସୁଛି, ଠାକୁର କହୁଥିଲେ ତୁମର ଏଇ ପିଣ୍ଡକୁ ତୁମେ ଯଦି ସେଇ ବ୍ରହ୍ମାଣ୍ଡ ସହିତ ଲଗେଇ ଦେଇ ପାରିଲ, ଯୋଡି ଦେଇ ପାରିଲ, ତାହେଲେ ତୁମେ ପରମାର୍ଥ ଲାଭ କରିବ। ଆପଣ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସହିତ ଯୋଗସୂତ୍ର ନ ହେଇ ପାରୁଛି, ପରମାର୍ଥ ଆସିପାରିବ ନାହିଁ, କିଛି ନା କିଛି ଅଭାବ ରହିଯିବ। ଯେମିତି ସେଦିନ ସେ ସାଧୁ କହିଲେ, ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହୁଛନ୍ତି, କହିଲେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଯେତେବେଳେ ଏକୀକାର ହେଇଯାଏ, ଏକ ଏକ ଭାବରେ ଯେତେବେଳେ ସନ୍ନିବେଶିତ ହେଇଯାଏ, ସେତେବେଳେ କଣ ହୁଏ ନା ମଣିଷ ପରମାର୍ଥ ଲାଭ କରେ। ଏବଂ ଏଇ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକ ହବା ପାଇଁ କଣ ଦରକାର ନା ସଦୀକ୍ଷା, ସଦୀକ୍ଷା ଦରକାର। ସଦୀକ୍ଷା ମାଧ୍ୟମରେ ମଣିଷ କଣ କରେ ନା ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ମଣିଷ କଣ କରେ ନା ଏକ କରିଦେଇପାରେ। ତେବେ ଆମେ ଆଜି ବର୍ତ୍ତମାନ ସେ ଉପରକୁ ଯିବା, ଆଲୋଚନା କରିବା ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ହବା ପାଇଁ ଠାକୁର କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଯେତେବେଳେ ଏକଦମ ଘନିଷ୍ଠ, ଘନିଷ୍ଠ ଏକଦମ ନିବିଡ଼, ମୁଁ ଯେତେବେଳେ ଏଇଠି ବସିକିରି ପରମ ପିତାଙ୍କ ସହିତ ଗଭୀର ଭାବରେ ଯୋଡି ହେଇଯାଉଛି, ଗଭୀର ଭାବରେ ଘନିଷ୍ଠ ଏବଂ ନିବିଡ଼ ଯେତେବେଳେ ମୁଁ ହେଇଯାଇ ପାରୁଛି, ସେତେବେଳେ କଣ ଆସିବ? ଠାକୁର କହୁଛନ୍ତି କଣ ଆସିବ ସେତେବେଳେ ନା ଆସିବ ଶକ୍ତିଶାଳୀ ମଜବୁତ ଚୈତନ୍ୟ, ଚୈତନ୍ୟ, ଚୈତନ୍ୟ ସେତେବେଳେ ଉଦ୍ରେକ। ଏଇ ଚୈତନ୍ୟ ମତେ ଚୋରି କରିବାକୁ ନେଇଯାଉଛି, ଏଇ ଚୈତନ୍ୟ ମତେ ଅସତ୍ କାମ କରିବାକୁ ନେଇଯାଉଛି, ଏଇ ଚୈତନ୍ୟ ମତେ ନାନା ପ୍ରକାର ଦୁଷ୍କର୍ମ କରିବା ପାଇଁ ନେଇଯାଉଛି, କିନ୍ତୁ ପୁଣି ଏଇ ଚୈତନ୍ୟ ମୋ ଭିତରେ ଥିବା ଏଇ ଚୈତନ୍ୟ ମତେ ମଧ୍ୟ ନେଇକିରି ପୁଣ୍ୟ କାମରେ ଲଗେଇ ଦଉଛି, ପୁଣ୍ୟ କାମ ମୁଁ କରୁଛି, ପୁଣ୍ୟ ଭିତରେ ମୁଁ ବୁଡିକି ରହୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାହା ହଉଛି କଣ ନା ଚୈତନ୍ୟର ପ୍ରଣାଳୀ, ଚୈତନ୍ୟର ଡିଫରେଣ୍ଟ ଜିନିଷ। ଚୈତନ୍ୟ ମୋ ଭିତରେ ଯୋଉ ଅଛି, ସେ ଚୈତନ୍ୟ ଉତ୍ତମ ଭାବରେ ବିକଶିତ ନ ହୋଇଥିବା ଫଳରେ କଣ ହଉଛି ନା ମୁଁ ଅସତ୍ ମାର୍ଗରେ ମୋର ଏଇ ଚୈତନ୍ୟକୁ ଲଗେଇ ଦେବା ପାଇଁ ମଧ୍ୟ ମୁଁ ପଛଉ। ମୁଁ ଟିକେ ସହଜ ସରଳ ଭାବରେ କଥା ଟିକେ କହୁଛି, ସମସ୍ତେ ଯେମିତି ବୁଝିପାରିବେ। ତେଣୁ ମତେ କଣ କରିବାକୁ ପଡିବ ନା ସେଇ ପରମାର୍ଥକୁ ପାଇବାକୁ ହେଲେ, ଏଇ ସଂସାର ଭିତରେ ରହି ମୁଁ ପରମାର୍ଥକୁ ପାଇବାକୁ ହେଲେ, ପରମାର୍ଥର ଆଉ ଗୋଟେ କଥା ଅଛି, ମୁଁ ଟିକେ ଭୁଲି ଯାଉଛି ସେ କଥା କହିବା ପାଇଁ। ପରମାର୍ଥର ଆଉ ଗୋଟିଏ କଥା ଅଛି, ଆଉ ଗୋଟିଏ କଣ ନା ଚତୁର୍ଦିଗରେ ବିପଦ ବାଧାବିଘ୍ନ ଆଚ୍ଛନ୍ନ, ଚତୁର୍ଦିଗରେ ବିପଦ ବାଧାବିଘ୍ନ ଗଭୀର ଭାବରେ ଆଚ୍ଛନ୍ନ, ଅର୍ଥାତ୍ ଚତୁର୍ଦିଗରେ ବିପଦ ବାଧାବିଘ୍ନ ଆମ ଉପରେ ଭରପୁର ହେଇକି ରହିଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସେଇ ବିପଦ ବାଧାବିଘ୍ନ ସମୟରେ ଅସଂଖ୍ୟ ଅସଂଖ୍ୟ ବିପଦ ଯେତେବେଳେ ଚାରିପଟେ ଘେରି ବୁଲୁଥାଏ, ସେତେବେଳେ ଗୋଟିଏ ଭକ୍ତ ବା ଗୋଟିଏ ସଦୀକ୍ଷାଧାରୀ ସେ କଣ କରେ ନା ସ୍ଥିର ଚିତ୍ତରେ, ସ୍ଥିର ଚିତ୍ତରେ ନିର୍ବିଘ୍ନ ଭାବରେ, ଦେଖନ୍ତୁ ସ୍ଥିର ଏବଂ ନିର୍ବିଘ୍ନ, ସ୍ଥିର ଚିତ୍ତରେ ଏବଂ ନିର୍ବିଘ୍ନ ଭାବରେ ସେ କଣ କରେ ନା ତାର ଅସ୍ତିତ୍ୱ ଭିତରେ ସେ ଥାଇ ସେ ସହଜ ସରଳ ଭାବରେ ସେ କଣ କରେ ନା ତାର ଜୀବନର ଏକଦମ ଯାହାକୁ କହନ୍ତି ମାନେ ସୁନ୍ଦର ଭାବକୁ ସେ ପ୍ରକଟିତ କରିପାରୁଥାଏ। ଯୋଉ ସମୟରେ ଯେତେବେଳେ ବିପଦ ଆମ ଚତୁର୍ଦିଗରେ ଆଚ୍ଛନ୍ନ, କିନ୍ତୁ ମୁଁ ମୋର ଜୀବନଟାକୁ ସ୍ଥିର ସ୍ଥିର କରିକି ରଖିପାରୁଛି, ମୁଁ ସୁନ୍ଦରତା ମଧ୍ୟ ଅନୁଭବ କରିପାରୁଛି। ସିଆଡେ ବିପଦ, କିନ୍ତୁ ମୁଁ ଇଆଡେ ସୁନ୍ଦରତା ବା ଆତ୍ମସନ୍ତୋଷ ମୁଁ ଲାଭ କରିପାରୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏହା ହଉଛି ପରମାର୍ଥର ଏକ ଲକ୍ଷଣ। ପରମାର୍ଥ ଥିଲେ ଥାଇପାରେ ହଜାର ବିପଦ ବାଧେ, ଥାଇପାରେ ଅନେକ ଅନେକ ଦୁର୍ଦ୍ଦଶା, ଥାଇପାରେ ଅନେକ ଅନେକ ଯନ୍ତ୍ରଣା, କିନ୍ତୁ ପରମପିତା କହୁଛନ୍ତି ମଣିଷ ଷ୍ଟେବୁଲ ହେଇକି ରହେ, ଦକ୍ଷ ହେଇକି ରହେ, ଦାମ୍ଭିକତା ପୂର୍ଣ୍ଣ ଭାବରେ ରହେ, ଚିନ୍ତା ରହେନି ଯେ ଏଇ ବିପଦ ବାଧାବିଘ୍ନ ମୋ ଉପରେ ଅଛି ତାର ଚିନ୍ତା ରହେ ନାହିଁ। ତେଣୁ ଠାକୁର କହୁଛନ୍ତି ତାହା ନିର୍ଭର କରୁଛି କେମିତି ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ହେଲା ପରେ ମୋ ଭିତରେ ଥିବା ଚୈତନ୍ୟ ଯେତେବେଳେ ଜାଗ୍ରତ ହେଇଯିବ ବା ଚୈତନ୍ୟର ମୁଁ ଯେତେବେଳେ ବିକାଶ କରିଦେଇ ପାରିବି, ସେଇ ବିକାଶ ଭାବ କଣ କରିବ ନା ମତେ ନେଇକିରି କଣ କରିବ ନା ସେଇ ଯୋଉ ମାନେ ପରମାର୍ଥ, ସେ ପରମାର୍ଥକୁ ଲାଭ କରିବା ପାଇଁ ମତେ ନେଇକି ପହଞ୍ଚେଇ ଦେଇପାରିବ। ସେତେବେଳେ ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ ସ୍ତର, ମୁଁ ସଦୀକ୍ଷା ନେଲି, ସଦୀକ୍ଷା ଭିତରେ ଠିକ ଠିକ ଚାଲିବାକୁ ପଡିବ। ତାପରେ କଣ ହବ ନା ମୁଁ ମୋର ଚୈତନ୍ୟର ବିକାଶ ଘଟିବ, ତା ଫଳରେ ପିଣ୍ଡ ବ୍ରହ୍ମାଣ୍ଡ ନିଶ୍ଚିତ ଭାବରେ ମୁଁ ଜାଣିବା ଦରକାର ନାହିଁ, ମୁଁ ଜାଣିବା ଦରକାର ନାହିଁ। ଆପେ ଆପେ ଚୈତନ୍ୟର ଭାବ ଯେତେବେଳେ ବିକଶିତ ହଉଥିବ ସେତେବେଳେ ପିଣ୍ଡ ବ୍ରହ୍ମାଣ୍ଡ ଏକ ହେଇଯାଉଥିବେ, ଅର୍ଥାତ୍ ଆତ୍ମା ପରମାତ୍ମା ଏକ ହେଇଯାଉଥିବେ ଏବଂ ତା ଫଳରେ ଘନିଷ୍ଠ ନିବିଡ଼ ସମ୍ପର୍କ ମୋର ତାଙ୍କ ଉପରେ ଆସୁଥିବ। ଏବଂ ସେତିକି ବେଳେ ଯୋଉ ଅବସ୍ଥା ମୋର, ସେତିକି ବେଳେ ଯୋଉ ଅବସ୍ଥା, ଗୋଟେ ଗୁରୁ ଭାଇର ଜୀବନ ରଙ୍ଗୀନ। ଶ୍ରୀ ଶ୍ରୀ ଠାକୁର କହୁଥିଲେ ଭକ୍ତର ଜୀବନ ପ୍ରତି ମୁହୂର୍ତ୍ତରେ ରଙ୍ଗୀନ, କାରଣ ସେ ପ୍ରତି ମୁହୂର୍ତ୍ତରେ ହଜାର ହଜାର ବିପଦ ଆପଦ ଭିତରେ ରହି ମଧ୍ୟ ପରମାର୍ଥକୁ ସେ ଉପଭୋଗ କରେ, ପରମାର୍ଥକୁ ଉପଭୋଗ କରିକିରି ସେ ଚାଲେ। ତେଣୁ ଠାକୁର କହୁଛନ୍ତି ସବୁର ମୂଳରେ ଏଇ ଚୈତନ୍ୟର ବିକାଶ, ଚୈତନ୍ୟକୁ ମୁଁ କେମିତି ବିକାଶ କରିବି, ଚୈତନ୍ୟକୁ କେମିତି ମାର୍ଜିତ କରିବି, ପରିମାର୍ଜିତ ସଂସ୍କରଣରେ ମୁଁ ଛିଡା ହେବି କେମିତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ ଦେଖିବ କଣ ନାଇଁ ସଦୀକ୍ଷା ଭିତରେ ମୁଁ ତୁମକୁ ସର୍ବପ୍ରଥମେ ଯୋଉ ତିନୋଟି ଜିନିଷ ପ୍ରଦାନ କଲି, ପ୍ରଥମ ହଉଛି ଇଷ୍ଟଭୃତ୍ତି। ଇଷ୍ଟଭୃତ୍ତି କଣ ନା ଦେଖନ୍ତୁ ମୁଁ ଗୋଟିଏ ଗୋଟିଏ କଥା କହିବି, କାରଣ ଆମେ ଆଜି ଆଲୋଚନା କରିବା ୟାର ପ୍ରଭାବ ଆମ ଉପରେ କଣ ଆସୁଛି। ମୁଁ ତ ଦୀକ୍ଷା ନେଇଛି ଏଇଟା ସତ, କିନ୍ତୁ ମୋ ଉପରେ ପ୍ରଭାବଟା ତାର କଣ ଆସୁଛି, ମୁଁ କଣ ପ୍ରଭାବ ଉପଲବ୍ଧି କରୁଛି। ଠାକୁର କହୁଛନ୍ତି ସଦୀକ୍ଷାକୁ ପାଳନ କରି ଠିକ ଠିକ ଚାଲିଲେ ସଦୀକ୍ଷା ଭିତରେ ଥିବା ଇଷ୍ଟଭୃତ୍ତି ସର୍ବପ୍ରଥମ ଯୋଉଟା ଆବଶ୍ୟକ। ମୁଁ ଯେତେବେଳେ ଇଷ୍ଟଭୃତ୍ତି କରୁଛି, ବ୍ରାହ୍ମ୍ୟ ମୁଁ ଯାହା ଅନେକ ଥର ଆଲୋଚନା କରିଛି, କିନ୍ତୁ ଆମେ ଶୁଣୁଛେ ଜାଣୁଛେ, କିନ୍ତୁ ଆମେ ୟାକୁ ଭୁଲ କରିକି ଛିଡା କରିଦଉଛେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସର୍ବପ୍ରଥମ ମୁଁ ଚାହିଁଲି ଏ ପିଣ୍ଡକୁ ବ୍ରହ୍ମାଣ୍ଡ ସହିତ କେମିତି ଯୋଡିକିରି ରଖିବି, ପ୍ରତି ମୁହୂର୍ତ୍ତରେ ଯେମିତି ଯୋଡି ହେଇକିରି ରହିବ। ଏଥିପାଇଁକା ମୁଁ କଣ ପ୍ରଚଳନ କଲି ନା ଇଷ୍ଟଭୃତ୍ତି। ଇଷ୍ଟଭୃତ୍ତି କରିଲେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଯେତେବେଳେ ଦିବ୍ୟ ଶକ୍ତି ବା ଅସମ୍ଭବ ଶକ୍ତି, ରକ୍ଷାକାରୀ ଶକ୍ତି, ଆଧ୍ୟାତ୍ମିକ ଜଗତ ଭିତରେ ସୃଷ୍ଟିର ଯୋଉ ରକ୍ଷାକାରୀ ଶକ୍ତି ଯୋଉ ସମୟରେ ପ୍ରବାହିତ ହେଉଥାଏ, ଅର୍ଥାତ୍ ସୂର୍ଯ୍ୟୋଦୟର ପ୍ରାୟ 40-45 ମିନିଟ ପୂର୍ବରୁ ଯୋଉ ପ୍ରବାହିତ ହେଇ ଚାଲିଥାଏ ବାୟୁମଣ୍ଡଳ ଭିତରେ, ପୃଥିବୀ ଭିତରେ ବା ସୃଷ୍ଟି ଭିତରେ, ସେଇ ଶକ୍ତି ଯେତେବେଳେ ପ୍ରବାହିତ ହେଉଥାଏ, ସେ ଦିବ୍ୟ ଶକ୍ତି, ସେଇ ସମୟରେ ମୁଁ ଇଷ୍ଟଭୃତ୍ତି କରିବି। ଇଷ୍ଟଭୃତ୍ତି କରିଲେ ଅର୍ଥାତ୍ ବ୍ରାହ୍ମ୍ୟ ମୁହୂର୍ତ୍ତରେ ମୁଁ ଯେତେବେଳେ ଇଷ୍ଟଭୃତ୍ତି କରେ, କୌଣସି ପ୍ରାପ୍ତିର ଉଦ୍ଦେଶ୍ୟ ନ ରଖିକିରି ହୃଦୟ ଭିତରୁ ନିଗାଡ଼ କରିକିରି, ହୃଦୟ ଭିତରୁ ମୋର ସମସ୍ତ କିଛିକୁ ବାହାର କରି ଏଇ ଅର୍ଘ୍ୟ ମୁଁ ଯୋଉ ଦଉଛି ପ୍ରଭୁଙ୍କୁ, ମନ ଭିତରେ ଭାବିବି ହେ ପ୍ରଭୁ, ଏଇ ଅର୍ଘ୍ୟକୁ ମୋ ଜୀବନର ଏଇ ସବୁ କିଛି, ମୋ ଜୀବନର ସବୁ କିଛି ମୁଁ ବା କଣ ଆପଣଙ୍କୁ ଦଉଛି ପ୍ରଭୁ, ୟାକୁ ସାଦରେ ଆପଣ ସାଦରେ ୟାକୁ ଗ୍ରହଣ କର। ଠାକୁର କହୁଛନ୍ତି ଭକ୍ତ ଯେତେବେଳେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ହୃଦୟ ନିଗାଡ଼ କରି କୌଣସି ପ୍ରାପ୍ତିର ଉଦ୍ଦେଶ୍ୟ ନ ରଖିକିରି ଯେତେବେଳେ ତାର ପ୍ରିୟ ପରମକୁ ଯେତେବେଳେ ଅର୍ପଣ କରୁଥାଏ, ଆଖିରୁ ଝରଝର ଲୁହ ଯେତେବେଳେ ବୋହି ଯାଉଥାଏ, ସେତେବେଳେ କଣ ହୁଏ ତୁମେ ଜାଣିଛ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କଣ ହୁଏ ତୁମେ ଜାଣିଛ? ଆଧ୍ୟାତ୍ମିକ ଜଗତ ସ୍ପନ୍ଦିତ ହେଇ ଉଠେ। ଆଧ୍ୟାତ୍ମିକ ଜଗତ ଭିତରେ ଏକ ଆନ୍ଦୋଳନ ସୃଷ୍ଟି ହେଇଯାଏ। ଠାକୁରଙ୍କ ଭାଷାରେ ଗୋଟେ ରିଭଲ୍ୟୁସନ, ଏକ ସ୍ପିରିଚୁଆଲ ରିଭଲ୍ୟୁସନ, ଏକ ଆଧ୍ୟାତ୍ମିକ ଜାଗରଣ ଆଧ୍ୟାତ୍ମିକ ଜଗତ ଭିତରେ ସୃଷ୍ଟି ହଉଥାଏ। ମୁଁ ଯେତେବେଳେ ବସି ଏଇଠି ଇଷ୍ଟଭୃତ୍ତି କରେ, ଆଧ୍ୟାତ୍ମିକ ଜଗତ ଏକଦମ ହଲଚଲ ହେଇଯାଏ। ସେତେବେଳେ କାହିଁକି ହଲଚଲ ହେଇଯାଏ ନା ଏକମାତ୍ର ମତେ ରକ୍ଷା କରିବ ବୋଲି, ମତେ ରକ୍ଷା କରିବ ବୋଲି ତାର ଯୋଉ ରକ୍ଷାକାରୀ ଦିବ୍ୟ ଶକ୍ତି, ସେ ଶକ୍ତିକି ମତେ ପ୍ରଦାନ କରିବ। ମହାଶକ୍ତି ମୁଁ ଲାଭ କରିବି। ଆସିପାରେ ହଜାର ବିପଦ ଆପଦ, ମୁଁ ଭୃକ୍ଷେପ ନ କରି ମୁଁ ଆଗକୁ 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 ମାଡିକିରି ଚାଲିଯିବି, ଯାହା ହଉଛି ପରମାର୍ଥ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଇଷ୍ଟଭୃତ୍ତି କରିଲେ ଯେତେବେଳେ ଆଧ୍ୟାତ୍ମିକ ଜଗତ ସ୍ପନ୍ଦିତ ହେଇ ଉଠୁଥାଏ, ସେତେବେଳେ କଣ ହୁଏ ନା ଆତ୍ମା ଆଉ ପରମାତ୍ମା ସେତେବେଳେ କଣ ହୁଅନ୍ତି ନା ମିଳିତ ହେଇଯାନ୍ତି, ଏକ ହେଇକି ଛିଡା ହେଇଯାନ୍ତି। ଯୋଉ ପରମାତ୍ମାଙ୍କ ଠାରୁ ଇଏ ଆତ୍ମା ଆସିଛି ବା ଯୋଉ ବ୍ରହ୍ମାଣ୍ଡ ଠାରୁ ମୋର ଏଇ ପିଣ୍ଡ ଆସିଛି, ସେ ଏକ ହେଇକିରି ଛିଡା ହେଇଯାନ୍ତି। ସେତେବେଳେ ଆଉ ପରମାର୍ଥକୁ ଖୋଜିବାକୁ ପଡେ ନାହିଁ। ସେତେବେଳେ ସମସ୍ତ ଅର୍ଥ ବିଶ୍ୱ ବ୍ରହ୍ମାଣ୍ଡର, ଇଏ ତ ଟଙ୍କା ପଇସା ଅର୍ଥ ଆମେ ଜାଣିଛେ, କିନ୍ତୁ ସୃଷ୍ଟିର ଯୋଉ ଅର୍ଥ, ପରମାର୍ଥ ଯୋଉ ବିଶ୍ୱ ପିତାଙ୍କର ପ୍ରଚଣ୍ଡ ଶକ୍ତି ଚତୁର୍ଦିଗରେ ବେଷ୍ଟିତ ହୋଇ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରୁଥିବା ପ୍ରଚଣ୍ଡ ଶକ୍ତି ମୋ ଭିତରେ ପ୍ରବାହିତ ହେଇଯାଏ ଯେତେବେଳେ ମୁଁ ଇଷ୍ଟଭୃତ୍ତି କରେ। ତାପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାପରେ କଣ ନା ଠାକୁର କହୁଛନ୍ତି ପ୍ରଥମେ ଇଷ୍ଟଭୃତ୍ତି ଦ୍ଵାରା ମୁଁ ତାଙ୍କ ସହିତ ଯୋଗସୂତ୍ର କରେଇଦେଲି, ଏବଂ ତାପରେ ଯାଜନ, ତାପରେ ଯଜନ। ଯଜନ କଣ ନା ଏଭଳି ଏକ ପ୍ରକ୍ରିୟା ଯାହା ଦ୍ଵାରା କଣ ହୁଏ ନା ମୋର ତାଙ୍କ ଉପରେ ଗଭୀର ବିଶ୍ୱାସ ଆସେ, ଗଭୀର ବିଶ୍ୱାସ। ଆପଣ ଦେଖିବେ ଆମେ ଅନେକ ଲୋକ ଦୀକ୍ଷା ନେଇଛେ, ଛୋଟିଆ ଛୋଟିଆ କଥାରେ ଆମେ ପରମ ପିତାଙ୍କୁ ପଛରେ ରଖିଦେଇ ଆମେ ଚାଲିଯାଏ ଗୁଣି ଗାରଡି ତନ୍ତ୍ର ମନ୍ତ୍ର ହଜାର କଥା। ଠାକୁର କହନ୍ତି ସେଇମାନେ ଠକିଯିବେ, ସେଇମାନେ ଠକାମିରେ ପଡିବେ, ସେଇମାନେ କିଛି ଲାଭ କରିପାରିବେ ନାହିଁ ଜୀବନରେ। କାରଣ ପ୍ରଥମ ସଂସାରର ସବୁଠାରୁ ବଡ ଗୋ ବିଟୁଇନ୍ ଯଦି କିଛି ଥାଏ ଦ୍ୱନ୍ଦ୍ୱୀ ବୃତ୍ତି, ତା ହଉଛି ସଂସାରର ସବୁଠାରୁ ଦ୍ୱନ୍ଦ୍ୱୀ ବୃତ୍ତି। ବିଶ୍ୱ ବ୍ରହ୍ମାଣ୍ଡର ମାଲିକଙ୍କୁ ଜୀବନରେ ଗ୍ରହଣ କଲା ପରେ ମୁଁ ଯେତେବେଳେ ତାଙ୍କୁ ଅବଜ୍ଞା କରି ଆଉ କୌଣସି ନିମ୍ନ ଶକ୍ତି ପାଖରେ ଯାଇ ମଥାନତ କରେ, ସେତେବେଳେ ବିଶ୍ୱ ପିତାଙ୍କର ସମସ୍ତ ଶକ୍ତି ଅବମାନିତ ହେଇକିରି, ଅପମାନିତ ହେଇକିରି ସେମାନେ ଦୂରକୁ ଦୂରକୁ ଚାଲିଯାଆନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର କଥା। ତେଣୁ ଯଜନ ହଉଛି ଏଭଳି ପ୍ରକ୍ରିୟା ଯାହା କରିଲେ ମୋର ପରମ ପିତାଙ୍କ ଉପରେ ଗଭୀର ବିଶ୍ୱାସ ଆସିବ, ଗଭୀର ଆସ୍ଥା ଆସିବ, ଗଭୀର ଉଦ୍ବେଗ। ପ୍ରତି ମୁହୂର୍ତ୍ତରେ ଦେଖିବେ ଭକ୍ତର ଜୀବନ ଯୋଉ ରଙ୍ଗୀନ ବୋଲି କୁହାଯାଇଛି, ପ୍ରତି ମୁହୂର୍ତ୍ତରେ ତା ଭିତରେ ଉଦ୍ବେଗ ତା ଭିତରେ ସୃଷ୍ଟି ହଉଛି। ପରମ ପିତାଙ୍କୁ ନେଇ ପ୍ରତି ମୁହୂର୍ତ୍ତରେ ଉଦ୍ବେଗ ସୃଷ୍ଟି ହଉଛି। ସେ ଦର୍ଶନ କରୁଛି ତାର ପରମ ପିତାଙ୍କୁ ପ୍ରତି ମୁହୂର୍ତ୍ତରେ, ତାର ହୃଦୟ କନ୍ଦର ଭିତରେ, ତାର ମନରାଜି ଭିତରେ ହୃଦୟ ଥରି ଉଠୁଛି। ପରମ ପିତା ମୋର ଯେମିତି ଅତି ନିଜର, ଅତି ଆପଣାର, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଉପଭୋଗ କରୁଛି। ଏହା କିଭଳି ସମ୍ଭବ ହବ? ଠାକୁର କହୁଛନ୍ତି ଯଜନ, ଯଜନ ଏଭଳି ପ୍ରକ୍ରିୟା ଯାହା କରିଲେ ଏଇ ବିଶ୍ୱାସ ଆସିବ, ଏଇ ଉଦ୍ଦୀପନା ଆସିବ, ଏଇ ଆବେଗ ଆସିବ ପରମ ପିତାଙ୍କ ଉପରେ। ତାହେଲେ ସେଗୁଡିକ କଣ ନା ହେଇପାରେ ମୁଁ ସତ୍ସଙ୍ଗରେ ବସିକିରି ଜାଣି ଶୁଣିକିରି, ହେଇପାରେ ଗ୍ରନ୍ଥ ପାଠ କରିକିରି, ହେଇପାରେ ମୁଁ କୌଣସି ସାଧୁ ସନ୍ଥ ବା ଆମର ଗୁରୁ ଭାଇ ମାନେ ବା ରୀତିକ ଦେବତା କର୍ମୀ ଭାଇ ମାନେ ଗୁରୁ ଭାଇ ମାନେ ତାଙ୍କର ସଂସ୍ପର୍ଶରେ ଆସିକିରି ଆମେ କଣ କରେ, ହେଇପାରେ ମୁଁ କିଛି ଜାଣିବା ମୋର ସୃଷ୍ଟି କରିଦେଇପାରେ ମୋ ଭିତରେ, ଯାହା ଫଳରେ ମୋର ବିଶ୍ୱାସ ଆସିବ। ଅନେକ କଥା ଅଛି ଯଜନର। ତେବେ ଠାକୁର କହୁଛନ୍ତି ଇଷ୍ଟଭୂର୍ତ୍ତି ଦ୍ଵାରା ତାଙ୍କ ସହିତ ଯୋଗସୂତ୍ର ହେଲେ, ଯଜନ ଦ୍ଵାରା ମୋର ତାଙ୍କ ଉପରେ ଗଭୀର ବିଶ୍ୱାସ ଆସିଲା। ଏବଂ ଯାଜନ, ଯାଜନ କଣ ଆମେ ଦେଖନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ତ୍ତମାନ କଣ ଆଲୋଚନା କରିବା ଯେ ତାର ପ୍ରଭାବଟା ଆମ ଉପରେ କଣ ରହିବ। ଆମେ ତ କରିଚାଲିବା, ଇଷ୍ଟଭୂର୍ତ୍ତି ପ୍ରଭୁଙ୍କୁ ଅର୍ପଣ କରିବା, ଯଜନ କରିଚାଲିବା, ଯାଜନ କରିଚାଲିବା, ତାର ପ୍ରଭାବଟା କଣ ଆସିବ। ତେବେ ଯାଜନ କଣ ନା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯାଜନ ହଉଛି ଏଭଳି ସଂସାରର ସବୁଠାରୁ ଯାହାକୁ କହନ୍ତି ଦିବ୍ୟ ଅସ୍ତ୍ର, ଦିବ୍ୟ ଅସ୍ତ୍ର ଯାହାକୁ କୁହାଯାଏ ସଂସାର ଭିତରେ, ଯାହାକୁ ଠାକୁରଙ୍କ ଭାଷାରେ ବ୍ରହ୍ମାସ୍ତ୍ର ବୋଲି କୁହାଯାଏ। ଏକ ବ୍ରହ୍ମାସ୍ତ୍ର, ଯାଜନ ହଉଛି ଏକ ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର କଣ କରେ ନା ସେ ମାନେ ନା ଗିରି କନ୍ଦର ଗହର ପାହାଡ ପର୍ବତ ନଦୀ ନାଳ ସେ କିଛି ମାନେ ନା, ସବୁକୁ ଭେଦ କରିକି ଚାଲିଯାଏ ବ୍ରହ୍ମାସ୍ତ୍ର। ଠିକ ସେଇଭଳି ଭାବରେ ଯାଜନ କଣ କରେ ନା ଯାଜନ ମୁଁ ଯେତେବେଳେ କରୁଥିବି, ମୁଁ ଧରନ୍ତୁ ଅନ୍ୟକୁ ବୁଝାଉଛି, ଭାଇ ମୁଁ ବାରମ୍ବାର ଏଇ ଶବ୍ଦଟା ସବୁଠି କହେ, ଭାଇ ସଂସାରର ବର୍ତ୍ତମାନ ବହୁ ଦୁଃଖ କଷ୍ଟ ପାଇବାର ଏକମାତ୍ର ଗୋଟାଏ କଥା ହଉଛି କଣ ନା ପରନିନ୍ଦା। ଆମେ ପରନିନ୍ଦା କରୁଛେ, ତା ବିରୁଦ୍ଧରେ ପ୍ରତି ମୁହୂର୍ତ୍ତରେ ଆମେ ନିନ୍ଦା କରି କରି ଚାଲିଛେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମହାପାତକରେ ପଡିବୁ, ମହାପାତକରେ ପଡିବୁ। ସମସ୍ତ ଦୋଷ ବିଶ୍ୱ ବ୍ରହ୍ମାଣ୍ଡର ସକଳ ଦୋଷ, ତାର ସକଳ ଦୋଷ ତୋରି ଭିତରେ ଆସିକି ପଶିଯିବ। ତେଣୁ ଠାକୁର କହୁଛନ୍ତି ଧରନ୍ତୁ ମୁଁ ଜଣେ ପରନିନ୍ଦା କରିବା ଲୋକ, ବାରମ୍ବାର ପରନିନ୍ଦା କରୁଛି। ଠାକୁର କହୁଛନ୍ତି ତୁ ଯେତେବେଳେ ଆରମ୍ଭ କରିବୁ ଭାଇ ପରନିନ୍ଦା କରିବା ମହାପାପ, ପରନିନ୍ଦା କରିବା ମହାପାପ। 5 ଜଣଙ୍କୁ କହିଲୁ, 50 ଜଣଙ୍କୁ କହିଲୁ, 100 ଜଣଙ୍କୁ କହିଲୁ, 5 ଜଣଙ୍କୁ କହିଲୁ, ଦେଖିବୁ ଏ ପରନିନ୍ଦା ଗୁଣଟା ତୋର ଆଉ ନାହିଁ, ତୋର ଆଉ ନାହିଁ। ତୁ ଭୟ କରିବୁ, ଏ ଆପେ ଆପେ ଛାଏଁ ଛାଏଁ ତୋ ଭିତରୁ ଚାଲି ଯାଉଛି କେମିତି। ଏମିତି ଯାଜନ କରି କରି ଅନେକ ଅନେକ ଅପରିଷ୍କାର ଜିନିଷ ଗୁଡିକ, ଅପରିଷ୍କାର ତତ୍ତ୍ୱ ଗୁଡିକ ସେ କଣ ହବ ନା ଆମ ଭିତରୁ ବାହାରିକି ପଳେଇବ, ବାହାରିକି ଚାଲିଯିବ। ଆମେ ପରିଶେଷରେ କଣ ହବା ନା ପରିଷ୍କାରିତ ହେଇକି ଛିଡା ହେଇଯିବା, ଆମେ ଶୁଦ୍ଧ ହେଇକି ଛିଡା ହେଇଯିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଆମେ ଯେତେବେଳେ ଶୁଦ୍ଧ ହେଇଯିବା, ସେଇ ବିଶୁଦ୍ଧ ଜିନିଷ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ପରମ ବିଶୁଦ୍ଧ, ସେ ସେତେବେଳେ ରାସ୍ତା ପାଇଯିବେ ଆମ ଉପରେ ଓହ୍ଲେଇ ପଡିବା ପାଇଁକା, ଆମ ଉପରେ ପ୍ରତିଫଳିତ ହେଇଯିବା ପାଇଁ। ଠାକୁର କହୁଛନ୍ତି ଯାଜନ କରି କରି ଚାଲିଲେ ମଣିଷ ଶୁଦ୍ଧତା ପ୍ରାପ୍ତ ହୁଏ ଏବଂ ବିଶୁଦ୍ଧ ଶକ୍ତି ଯିଏ ପରମ ପିତା ସେ ଆମ ଉପରେ ସହଜ ସରଳ ଭାବରେ ପ୍ରତିଫଳିତ ହେଇକିରି ଆମ ଭିତରେ ଉଦ୍ଭାସିତ ହେଇଯାଆନ୍ତି। ସେତେବେଳେ ହୃଦୟ ଆନ୍ଦୋଳିତ ହେଇ ଉଠେ, ସେତେବେଳେ ପରମାର୍ଥ ଲାଭ ହେଇଯାଏ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ମୋରି ଭିତରେ ଆସିକି ଛିଡା ହେଇଯାଏ। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଇଷ୍ଟଭୂର୍ତ୍ତି ଦ୍ଵାରା ତାଙ୍କ ସହିତ ଯୋଗସୂତ୍ର ହେଲା, ଯଜନ ଦ୍ଵାରା ମୋର ତାଙ୍କ ଉପରେ ବିଶ୍ୱାସ ଆସିଲା, ଯାଜନ ଦ୍ଵାରା ମୁଁ ପରିମାର୍ଜିତ ହେଲି, ପରିଶୁଦ୍ଧତା ଲାଭ କଲି, ତାଙ୍କୁ ହୃଦୟ ଭିତରେ ଅନୁଭବ କଲି। ଠାକୁର କହୁଛନ୍ତି ତ ଆହୁରି ଛାଡିକି ଅଛି ସଦୀକ୍ଷା କଥା, ଏ ଭୁଲ କହିଲି, ସତନାମ କଥା, ଅନେକ କଥା ଅଛି, ସ୍ୱସ୍ତୟିନୀ ସଦାଚାର, ସିଆଡିକି ଆମେ ଯିବାନି। ଠାକୁର ଏଇ ତିନିଟା ଉପରେ କହୁଛନ୍ତି ଯେ କେବଳ ଯଦି ଇଷ୍ଟଭୂର୍ତ୍ତି ଆଉ ଯଜନ ଯାଜନ ମଣିଷ କରେ ତାପରେ କଣ ହବ ଜାଣିଛୁ? ଠାକୁର କହୁଛନ୍ତି ୟାର ପ୍ରଭାବ, ଆମେ ପ୍ରଭାବ ବିଷୟରେ ଆଲୋଚନା କରିବା, କଣ ୟାର ପ୍ରଭାବ ହବ। ଠାକୁର କହୁଛନ୍ତି କଣ ଆସିବ ସେତେବେଳେ ନା ଆସିବ କଣ ସେତେବେଳେ ମୋ ଭିତରେ ନା ତିନିଟା ଚାରିଟା ପଏଣ୍ଟ, ଚାରିଟା ପଏଣ୍ଟ ମୁଁ ଚାରି ମାନେ ଯେତେ ଯାହା କିଛି ଆସିବ ଏଇ ଚାରିଟା ଭିତରେ ସମସ୍ତେ। କଣ ନା, ଏକରେ ଆସିବ ଅଟୋ ଇମ୍ୟୁନିଟି। ଇଂରାଜୀ ଏବଂ ଓଡିଆ ଦେଇକି ମୁଁ କହିବି, ଅଟୋ ଇମ୍ୟୁନିଟି ମାନେ ସ୍ୱତଃ ପ୍ରତିରୋଧକାରୀ ଶକ୍ତି। ଆମେ ଆଜି କରୋନା ଆସିଛି ବୋଲି ଭିଟାମିନ ସି ଖାଉଛେ, କେମିତି ମୋର ପ୍ରତିରୋଧ ଶକ୍ତି ଜାଗ୍ରତ ହବ। କିନ୍ତୁ ସେ ପ୍ରତିରୋଧ କଥା ଏଠି ପଡିନି। ଏଠି ପ୍ରତିରୋଧ କଣ? ମୁଁ ଯେତେବେଳେ ଅସତ୍ କାମ କରିବାକୁ ଚାଲୁଛି, ମୋର ଚୈତନ୍ୟ ଯେତେବେଳେ ମତେ ଅସତ୍ କାମ କରିବା ପାଇଁ ନଉଛି, ସେତେବେଳେ କଣ ହବ? ମୁଁ ଦେଖିବି ଯେ କୌଣସି ନା କୌଣସି ଶକ୍ତି ମୋ ପାଖରେ ଛିଡା ହେଇ, ମୋ ସାମ୍ନାରେ ଛିଡା ହେଇ ମତେ ପ୍ରତିରୋଧ କରୁଛି। କରନି, ଅସତ୍ କରିପାରିବୁ, ତୁ ଚାହିଁଲେ ବି କରିପାରିବୁନି, ଅସତ୍ କରିପାରିବୁନି। କିଏ ନା ଆଧ୍ୟାତ୍ମିକ ଜଗତର ସେଇ ମହାନ ଦିବ୍ୟ ଶକ୍ତି ମୋ ସାମ୍ନାରେ କୌଣସି ନା କୌଣସି ରୂପରେ ଛିଡା ହେଇ ମତେ ପ୍ରତିରୋଧ କରୁଛି, ତୁ କରିପାରିବୁନି, କରିପାରିବୁନି। ତେଣୁ ଠାକୁର କହୁଛନ୍ତି ଇଷ୍ଟଭୃତ୍ତି ଯଜନ ଯାଜନ କରୁଥିଲେ ୟାର ସମିତ୍ର କଭରିଂ ଫ୍ୟାକ୍ଟର କଣ ଆସିବ ନା ଅଟୋ ଇମ୍ୟୁନିଟି, ସ୍ୱତଃ ପ୍ରତିରୋଧକାରୀ ଶକ୍ତି, କିଛି ନା କିଛି ପ୍ରତିରୋଧ ଆସିବ, ତୁ ଅସତ ଭିତରେ ଯାଇପାରିବୁ ନାହିଁ। ଏକ। ଦୁଇରେ ଆସିବ ବିଶାଇଲ ପର୍ସନାଲିଟି। ବିଶାଇଲ ପର୍ସନାଲିଟି କଣ? ମୁଁ ଜଣେ ଭକ୍ତ ମାର୍ଗର ଲୋକ, ମୁଁ ମୋ ଭିତରେ ଭକ୍ତି ଅଛି, ମୁଁ ଉବୁଟୁବୁ ହଉଛି ଭକ୍ତିରେ, କିନ୍ତୁ ମୋର ବ୍ୟକ୍ତିତ୍ୱ ନାହିଁ। ବ୍ୟକ୍ତିତ୍ୱ ନାହିଁ ହେଲେ ମୋର ଭକ୍ତି କଣ କରିବ? ମତେ ମୋ ଘରେ ବସେଇକିରି ଖାଲି ହେ ପ୍ରଭୁ, ହେ ଭଗବାନ, ହେ ପ୍ରଭୁ କୋଉଠି ଅଛ, ମତେ ଦର୍ଶନ ଦିଅ, ଦେଖା ଦିଅ, ଅମୁକ ସମୁକ, ଏଇ କଥା ମୁଁ ସାରା ଜୀବନ କରୁଥିବି। ଠାକୁର କହୁଛନ୍ତି ସେଥିରେ ବିଶେଷ କିଛି ଲାଭ ହବନି। ଥିବା ଦରକାର ବ୍ୟକ୍ତିତ୍ୱ, ଶକ୍ତିଶାଳୀ, ମଜବୁତ, ଶକ୍ତିଶାଳୀ ଅଖଣ୍ଡ ବ୍ୟକ୍ତିତ୍ୱ ତୋ ଭିତରେ ଥିବା ଦରକାର। ଭକ୍ତି ତା ସାଙ୍ଗରେ ବ୍ୟକ୍ତିତ୍ୱ ଯଦି ମିଶିଯିବ, ଠାକୁର କହୁଛନ୍ତି ଦୁନିଆକୁ ଭୟ କରିକି ଭୟ କରିବୁନି, ଚାଲିଯିବୁ। ଆପଣ ଦେଖିବେ ଗୋଟେ ଅନୁଭୂତିର କଥା କହୁଛି, ଥାଇପାରନ୍ତି 1000 ଲୋକ, ଥାଇପାରନ୍ତି 5000 ଲୋକ, ଗୋଟେ ପ୍ରକୃତ ଇଷ୍ଟନିଷ୍ଠ ବ୍ୟକ୍ତି ଯଦି ଛିଡା ହେଇଯିବ, ସେ 5000 ଲୋକଙ୍କୁ ଗୋଟାଏ ମୁହୂର୍ତ୍ତରେ ମଧ୍ୟ ସେ କଣ୍ଟ୍ରୋଲ କରିକି ରଖିଦବ। ତାର କାରଣ କଣ? ଇଏ ଏକ ବିଜ୍ଞାନ ଜିନିଷ। କେମିତି ନା ତାର ଶରୀର ଭିତରୁ ଏଇ ପରମାର୍ଥ ଭାବ ଦ୍ୱାରା ସୃଷ୍ଟି ହଉଥିବା ସମସ୍ତ ସମସ୍ତ ତରଙ୍ଗ ଗୁଡାକ ବା ଦିବ୍ୟ ଆଭା ଗୁଡିକ, ଜ୍ୟୋତି ଗୁଡିକ, ଯାହା ଆମେ ଦେଖିପାରିବା ନାହିଁ, ସେ ଜ୍ୟୋତି କଣ କରିବ ନା 5000 ଲୋକ ସାମ୍ନାରେ ଥିଲେ ବି ସୁଦ୍ଧା ତାଙ୍କୁ ଠିଆ କରିଦବ। ସେମିତି ଛିଡା ହେଇଥା, ହଲି ପାରିବେନି ସେମାନେ, ହଲି ପାରିବେନି, ନିରବ ନିଶ୍ଚଳ ଭାବରେ ଛିଡା ହେଇଯିବେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମୁଁ ଠିକ ସେଇଆ ଚାହେଁ। ଇଷ୍ଟଭୃତ୍ତି ଯଜନ ଯାଜନ କରିବା ଦ୍ୱାରା ବିଶାଳ ପର୍ସନାଲିଟି, ଶକ୍ତିଶାଳୀ ମଜବୁତ ମଜବୁତ ବ୍ୟକ୍ତିତ୍ୱ, ତା ଫଳରେ ମଣିଷ ଅଜୟ ହେଇକିରି ଚାଲିଯିବ, ସବୁ କିଛି କରିଦେଇ ପାରିବ। ଏବଂ ତୃତୀୟରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୃତୀୟରେ କଣ ଆସିବ ନା dynamic energy. Dynamic energy, dynamic energy କଣ ନା ଗତିଶୀଳ ଶକ୍ତି। ମୋ ଭିତରେ ଶକ୍ତି ଅଛି କିନ୍ତୁ ସେ ଗତି ଲାଭ କରୁନି, ମୁଁ ଆଗକୁ ମାଡି ପାରୁନି, ମୁଁ ସବୁବେଳେ କଣ କରିବି କଣ କରିବି ବୋଲି ରହିଯାଉଛି। ମୋର ଶକ୍ତି, ମୋ ଭିତରେ ଥିବା ଶକ୍ତି ମତେ ଆଗକୁ ଆଗକୁ ମଡେଇକି ନେଇପାରୁନି। ଠାକୁର କହୁଛନ୍ତି ଆସିବ ସେତେବେଳେ ଇଷ୍ଟଭୃତ୍ତି ଯଜନ ଯାଜନର ଯୋଉ ସମିଶ୍ରିତ ଭାବ ଯୋଉ ସୃଷ୍ଟି ହଉଥିବ ମୋର ଅଜାଣତରେ, ସେଗୁଡିକ କଣ କରିବ ନା ଗତିଶୀଳ ଶକ୍ତି ମତେ ମଡେଇକିରି ନବ ଏକଦମ ଆଗକୁ ଆଗକୁ। କୋଉଥିରେ ମଡେଇବ ନା ସତ୍ ମାର୍ଗରେ କେବଳ ମଡେଇବ। ଅସତ୍ ମାର୍ଗରେ ଯିବା ପାଇଁ କାହିଁକି ମତେ ନା ଏଇ ପ୍ରତିରୋଧକାରୀ ଶକ୍ତି ଯୋଉଟା ସୃଷ୍ଟି ହେଲା ଅସତ୍ ଦିଗକୁ ନେଇପାରିବନି। ମୋର ରାସ୍ତା ଏକଦମ ପଜିଟିଭ ୱେରେ, ଠିକ ରାସ୍ତାରେ ମୁଁ ଚାଲିବାକୁ ବାଧ୍ୟ ହେଇଯିବି। ଆପଣ ଦେଖିବେ ଭକ୍ତ ଚାହିଁଲେ ବି ଭୁଲ କାମ ସହଜ କରିପାରିବନି। ତେଣୁ ଅଟୋ ଇମ୍ୟୁନିଟି, ସ୍ୱତଃ ପ୍ରତିରୋଧ ଶକ୍ତି ଏବଂ ଶକ୍ତିଶାଳୀ ବ୍ୟକ୍ତିତ୍ୱ ବା ବିଶାଳ ପର୍ସନାଲିଟି ବା ଡାଇନାମିକ ଏନର୍ଜି ବା ଗତିଶୀଳ ଶକ୍ତି ଆସିବ। ଏ ହେଲା ତିନିଟା ଜିନିଷ। ଆଉ ଗୋଟିଏ କହିଦେଇକି ମୋର ବକ୍ତବ୍ୟକୁ ସାରିବି, ଆହୁରି ବହୁତ କଥା ବାକି ରହିଯାଉଛି। ସମୟ ଟିକେ ଟପିକ ରହିଲା ମାନେ ମିନିମମ୍ 40 ମିନିଟ ନହେଲେ ଗୋଟେ ଟପିକ କେବେ ହେଲେ ସାରି ହବନି। ତେବେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏ ତୃତୀୟ ତ ଗଲା, ତାପରେ ଆସିବ କଣ ନା ଦେଖିବୁ ଯେତେବେଳେ ଭକ୍ତ ଉବୁଟୁବୁ ହଉଛି, ଏ ପିଣ୍ଡ ବ୍ରହ୍ମାଣ୍ଡ ସହିତ ଯୋଡି ହେଇଛି, ଚୈତନ୍ୟର ବିକାଶ ଘଟେଇ ପାରିଛି, ପରମାର୍ଥକୁ ଲାଭ କରି ପାରୁଛି, ସେତେବେଳେ କଣ ଆସିବ ଜାଣିଛୁ? ସେତେବେଳେ ଆସିବ ପ୍ରୋଗ୍ରେସିଭ ମୁଡ। ପ୍ରୋଗ୍ରେସିଭ ମୁଡ, ଏ ଶବ୍ଦ ଶୁଣିଲେ ଦେହ ହାତ କମ୍ପି ଯାଉଛି। ପ୍ରୋଗ୍ରେସିଭ ମାଡି ଚାଲୁଥିବାର ଶବ୍ଦ, ମାନେ ପ୍ରୋଗ୍ରେସିଭ, ଆଗକୁ ଆଗକୁ। ଓଡିଆରେ ତାକୁ ଆମେ ଏତିକି କହିବା, ତାର ଓଡିଆ ହଉଛି ଉନ୍ନତିର ଲହରୀ। ସମୁଦ୍ରରେ ଯେମିତି ଲହଡି ମାରୁଛି, ସମୁଦ୍ର ପ୍ରତି ମୁହୂର୍ତ୍ତରେ ଯେମିତି ଲହଡି ମାରୁଛି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଭକ୍ତର ଜୀବନ ଭିତରେ, ଏଇ ରଙ୍ଗୀନ ଜୀବନ ଭିତରେ ପ୍ରତି ମୁହୂର୍ତ୍ତରେ କେବଳ ଉନ୍ନତି ହିଁ ଉନ୍ନତି, ଉନ୍ନତି ହିଁ ଉନ୍ନତି, ଖାଲି ଲହଡି ମାରିକିରି ଚାଲିବ। ସେତେବେଳେ ଭକ୍ତ ତା ଚାରିପଟେ ବିପଦ ଥିବ, ତା ଚାରିପଟେ ଅସଂଖ୍ୟ ଅସଂଖ୍ୟ ବଦନାମ ଥିବ, ତା ଚାରିପଟେ ଅସଂଖ୍ୟ ଅସଂଖ୍ୟ ଅସୁବିଧା ବାଧାବିଘ୍ନ ଭରପୁର ହେଇକି ରହିଥିବ, କିନ୍ତୁ ଭକ୍ତ ମାଡି ଚାଲୁଥିବ। ପ୍ରୋଗ୍ରେସିଭ ମୁଡ, ପ୍ରୋଗ୍ରେସିଭ ମୁଡ, ଉନ୍ନତିର ଲହର ଦେଇ ଆଗକୁ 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 ମାଡି ଚାଲୁଥିବ। ମୋ ଜୀବନରେ କେତେ ଗୁଡିଏ ଲୋକଙ୍କୁ ମୁଁ ଦେଖିଛି, ପ୍ରକୃତ ସତ। କିନ୍ତୁ ଆମକୁ କଣ କରିବାକୁ ପଡିବ? ୟା ଭିତରେ ଆଉ ଗୋଟେ ଜିନିଷ ବାକି ରହିଯାଉଛି ଯେ ଆମକୁ ହୀନତ୍ୱକୁ ତ୍ୟାଗ କରିବାକୁ ପଡିବ। ପଣ୍ଡା ଭାଇ, ମୁଁ ଆଉ 2 ମିନିଟ ନେଇପାରିବି କି? ତେଣୁ ଆମକୁ କଣ କରିବାକୁ ପଡିବ ନା ଏଇ ମାର୍ଗରେ ଚାଲୁଥିବା ଅବସ୍ଥାରେ ଗୋଟିଏ ଜିନିଷକୁ ଜଗି ଦେବାକୁ ପଡିବ, ହୀନତ୍ୱ। ହେ ପ୍ରଭୁ, ଅନେକ ଲୋକ କହନ୍ତି, ଆଜ୍ଞା ମୁଁ ତ ହୀନ ଲୋକଟିଏ, ଆଜ୍ଞା କିବା ଲୋକ ମୁଁ। ଠାକୁର କହୁଛନ୍ତି ହୀନତ୍ୱକୁ ସେତେବେଳେ ତ୍ୟାଗ କରିବାକୁ ପଡିବ। ମତେ ପ୍ରତି ମୁହୂର୍ତ୍ତରେ କହିବାକୁ ପଡିବ, ହେ ପ୍ରଭୁ ମୁଁ ଦୁର୍ବଳ ନୁହେଁ, ମୁଁ ଅଧମ ନୁହେଁ, ମୁଁ ଦୁଷ୍କୃତ ନୁହେଁ, ମୁଁ ତୁମରି ସନ୍ତାନ। ହେ ପରମ ପିତା, ମୁଁ ତୁମରି ସନ୍ତାନ, ମୁଁ ନିର୍ମଳ, ମୁଁ ପବିତ୍ର, ମୁଁ ଜ୍ୟୋତିର ତନ୍ମୟ, ମୁଁ ଚିର ଜ୍ୟୋତିର୍ମାନ। ଏଇ କଥା ଯେତେବେଳେ ବାରମ୍ବାର ଆମେ କହୁଥିବା, ସେତେବେଳେ ଆମେ ଆଗକୁ ଆଗକୁ ମାଡି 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 ଚାଲୁଥିବା। ତେବେ ଆଜି ଆସନ୍ତୁ, ସମୟ ଏକଦମ ପ୍ରାୟ ଅତିକ୍ରାନ୍ତ। ତେବେ ଏତିକି କହିବି ଯେ ସତ୍ସଙ୍ଗ, ଏଇ ଯୋଉ ଆମେ ସତ୍ସଙ୍ଗ ଭିତରେ ଅଛେ, ଏଇ ସଦୀକ୍ଷା ସତ୍ସଙ୍ଗ, ୟା ଭିତରେ କଣ ହଉଛି ନା ଆମର ଆମେ ପରମାର୍ଥ ଲାଭ କରୁଛେ। ପରମାର୍ଥ ଲାଭ କରି ଆମ ଭିତରେ ଅସଂଖ୍ୟ ଅସଂଖ୍ୟ ମହତ୍ ଗୁଣ ଆମର ଅଜାଣତରେ ତାହା ସୃଷ୍ଟି ହେଇକି ଚାଲିଛି। ସେଇଥିପାଇଁ ଠାକୁର କହୁଥିଲେ ସଦୀକ୍ଷାର ଦୁଇଟି ଦିଗ, ଗୋଟିଏ ଆନ୍ତରିକ ଶକ୍ତିକୁ ଜାଗ୍ରତ କରିଦିଏ ଆଉ ବ୍ରହ୍ମାଣ୍ଡର ଶକ୍ତି ସହ ଆମକୁ ମିଳେଇ ଦିଏ। ଆମେ ଏଇଠି ଅଛେ କିନ୍ତୁ ବ୍ରହ୍ମାଣ୍ଡର ଶକ୍ତି ସହିତ ମିଳିକିରି ଅଛି। ତେବେ ଆଜି ଆସନ୍ତୁ ଏତିକି କହିବା, ଏଇ ଯୋଉ ସମୟ ବର୍ତ୍ତମାନ ପର ନିନ୍ଦା କରିବା ନାହିଁ, ପର ବିରୁଦ୍ଧରେ ପଦେ ମଧ୍ୟ କୋଉଠି କହିବା। ମୁଁ ରାଉରକେଲା ଛେଣ୍ଡରେ ଆଉ ଥରେ କହିଥିଲି, ଜଣେ ବିଶିଷ୍ଟ ବ୍ୟକ୍ତି ପରିଚାଳନାରେ ଥିଲେ, କହିଲେ ଏକଦମ ଏକଦମ ଖାଣ୍ଟି ସତ୍ୟ କଥା। ପର ନିନ୍ଦା କରିଲା ମାନେ ଇଏ ଯେତେ ଯାହା କିଛି ଆମେ ବର୍ତ୍ତମାନ ଆହରଣ କରୁଛେ ସଦୀ ମାନେ ମାନେ ସଦୀକ୍ଷା ଦ୍ଵାରା, ସେଗୁଡିକ ସବୁ ଜିରୋ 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 ହେଇକିରି ଚାଲିଯିବ। ତେବେ ଆଜି ଆସନ୍ତୁ ଏତିକି କହି ମୋର ବକ୍ତବ୍ୟକୁ ଏଠାରେ ବିରାମ ଦଉଛି। ପ୍ରାର୍ଥନା କରୁଛି ସତ୍ସଙ୍ଗ କେନ୍ଦ୍ର ଛେଣ୍ଡ ଆହୁରି ଆହୁରି ଇଷ୍ଟମୁଖର ହୋଇ ଆହୁରି ଆଗେଇ ଚାଲୁ, ଏ ପ୍ରାର୍ଥନା ରଖି ମୋର ବକ୍ତବ୍ୟକୁ ଏଠାରେ ବିରାମ ଦଉଛି। ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ। ଜୟ ଗୁରୁ ଦୀପକ ଦା। ଖୁବ ସୁନ୍ଦର ଭାବରେ, ଖୁବ ସୁନ୍ଦର ଭାବରେ ମାର୍ମିକ ଆଲୋଚନା ଆପଣ ରଖିଛନ୍ତି, ଯାହାକି ଏଇ ସଦୀକ୍ଷା ନେବା ଏବଂ ସତ୍ସଙ୍ଗରେ ବସିବା ତଥା ସାଧନ ଭୋଜନ କରିବାର ଏଇ ସମୁଚିତ ପାଥେୟ ହେଇ ରହିବ। ଆପଣ ତ ଆମକୁ ବହୁତ ସହଯୋଗ କରିଛନ୍ତି, ଯାହା ମାଧ୍ୟମରେ ଏଇ ସତ୍ସଙ୍ଗ ଆଜି 599ତମ ଦିନରେ ପଦାର୍ପଣ କରିଛି। ଏଠାରେ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛି ଆଉ ଆପଣଙ୍କର ବିଶେଷ କରି ବହୁତ ସହଯୋଗ ଆମେ ଦେଖୁ। ଆଉ ଯେତେବେଳେ ଡାକିଲେ ମଧ୍ୟ ଆପଣ କେବେ ମନା କରନ୍ତି ନାହିଁ, ସମୟ ଯଦି ଥାଏ। ଆଜି ସୁନ୍ଦର ଆଲୋଚନା ରଖିଛନ୍ତି, ତେଣୁ ପ୍ରିୟ ପରମଙ୍କ ଶ୍ରୀଚରଣ ତଳେ ଆପଣଙ୍କର, ଆପଣଙ୍କର ପରିବାରର, ପରିବେଶର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ ପାଇଁ ମୁଁ ଏକାନ୍ତ ପ୍ରାର୍ଥନା ଜଣାଏ। ପୁଣି ସେଇ ଅନୁରୋଧ ରଖିବି, ନିକଟ ଭବିଷ୍ୟତରେ ଆଉ ଏକ ଅଧ୍ୟାୟକୁ ନେଇ ଆପଣ ସବିସ୍ତୃତ ଆଲୋଚନା କରିବେ। ଯାହା ଏବେ ଆଲୋଚନା କରୁଥିଲେ ଯେ ସତ୍ସଙ୍ଗରେ ବା ସଦୀକ୍ଷା ଗ୍ରହଣ କଲେ ଯେ ଆମେ ଏକ୍ସପାନସନ ହେଉ, ଅର୍ଥାତ୍ ଦେଖନ୍ତୁ ଆପଣ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ ଆମେ ଏଠି 500, 300, 350 କିଲୋମିଟର ଦୂରରେ ଆପଣଙ୍କର ଏଇ ଯାଜନ ଶୁଣିପାରୁଛୁ। ଏ ହଉଛି ଆପଣଙ୍କର ଏକ୍ସପାନସନ ଏବଂ ଆମ ସମସ୍ତଙ୍କର ଏକ୍ସପାନସନ। ତେଣୁ ଜୀବନ ବାସ୍ତବିକ ଚେତନା ବୃଦ୍ଧି ପାଏ।